ଦେଓଗଡ଼ରେ ଜନନୀ ଯନ୍ତ୍ରଣା ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ ନବଜାତ ଶିଶୁ ଓ ମାକୁ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ ଏଭଳି ଏକ ଚିତ୍ର ଭିଜୁଆଲ ସାମ୍ନାକୁ ଆସିଛି ଜିଲ୍ଲାର ରିୟାମାଳ ବ୍ଲକ ଗୁଣ୍ଡିଆପାଲି ପଞ୍ଚାୟତ ଅନ୍ତର୍ଗତ ମାଘମୁଣ୍ଡା ଗାଁରୁ ଗାଁରେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେବା ଯୋଗୁଁ ଜଣେ ଗର୍ଭବତୀ ରାସ୍ତାରେ ଏକ ପୁତ୍ର ସନ୍ତାନ ପ୍ରସବ କରିଥିବା ଜଣାପଡ଼ିଛି ମାଘମୁଣ୍ଡା ଗାଁର ଚାରୁମୁଣ୍ଡାଙ୍କ ସ୍ତ୍ରୀ ବାହାଲ ହେମ୍ରମ୍ଙ୍କ ଆଜି ସକାଳେ ଗର୍ଭ ଯନ୍ତ୍ରଣା ଅନୁଭବ ହୋଇଥିଲା ପରିବାର ଲୋକେ ନିକଟସ୍ଥ ଆଶା ଦିଦିଙ୍କ ଜରିଆରେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ କିନ୍ତୁ ଗାଁକୁ ରାସ୍ତା ନଥିବାରୁ ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର ଦୃଶ୍ୟ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରି ନଥିଲା ଆମ୍ବୁଲାନ୍ସ ନବଜାତ ଶିଶୁ ଏବଂ ମା କୁ ବୋହି ନେଇଥିଲେ ଆମ୍ବୁଲାନ୍ସ ର କର୍ମଚାରୀ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଜିଲ୍ଲାର ରିୟାମାଳ ବ୍ଲକ ଗୁଣ୍ଡିଆପାଲି ପଞ୍ଚାୟତ ଅନ୍ତର୍ଗତ ମାଘମୁଣ୍ଡା ଗାଁରୁ ତେବେ ଗାଁରେ ରାସ୍ତା ଖରାପ ଥିବାରୁ ଗାଁରେ ପହଞ୍ଚି ପାରୁନଥିଲେ ଆମ୍ବୁଲାନ୍ସ ଫଳରେ ବିଳମ୍ବ ହେବା ଯୋଗୁଁ ଜଣେ ଗର୍ଭବତୀ ରାସ୍ତାରେ ଏକ ପୁତ୍ର ସନ୍ତାନକୁ ପ୍ରସବ ଦେଇଥିଲେ ତାପରେ ଆମ୍ବୁଲାନ୍ସର କର୍ମଚାରୀମାନେ ନବଜାତ ଶିଶୁ ଏବଂ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେଇଯାଇଥିଲେ দেখি পড়ছেন যে কিভাবে গাঁ রাস্তা খারাপ রয়েছে কারণ এই রাস্তারে আব্বুন্স আসি নাহি ফলে বাধ্য হয়ে আজি পু জননী যন্ত্রণা বা রাস্তার প্রসব জনে গর্ভবতী মহিলার চিত্র সামনা আসুচি। তবে এটি প্রশ্ন উঠুচি যদি একইশ বর্ষর সরকার পরে বা আমি যেত বে আজ পঁচতরীতম স্বাধীনতা দিবস কিন্তু তা ভিতরে କେଉଁଠି ନା କେଉଁଠି ଆଜି ରାଜ୍ୟରେ ଥିବା କୌଣସି ଅପହଞ୍ଚ ଇଲାକା ବା ଗାଁ ଗୁଡ଼ିକରେ ରାସ୍ତା ନାହିଁ ଇଏ ନିହାତି ଭାବରେ ଶାସନ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି